ଆମେ ସପ୍ତଶଯ୍ୟାରେ ଆସି ପହଞ୍ଚି ଯାଇଛୁ। ଶାନ୍ତ ପରିବେଶ, କିଛି ଶୁଗାଉନି, ଖାଲି ଝରଣାର ସାଉଣ୍ଡ ଶୁଗାଉଛି, ତା ଛଡ଼ା କିଛି ଶୁଗାଯାଉ। ଥଣ୍ଡା ପରିବେଶ, ସପ୍ତଶଯ୍ୟାରେ ସଂଖ୍ୟା ବହୁତ କମ୍। ଠିକ୍ ଅଛି, ରେଡ଼ି। ସପ୍ତଶଯ୍ୟାରେ ଆସି ପହଞ୍ଚି ଯାଇଛୁ। ଆମେ ଏବେ ଧୀରେ ଧୀରେ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛୁ। ବଢ଼ିଆ ସୁନ୍ଦର ଗେଟ୍ଟା ହେଇଛି। ମାଙ୍କଡ଼ ମୟୂର ବଗ ହୋଇଛନ୍ତି। ସ୍ପ୍ଲେଣ୍ଡର ଲୁଚିକି ଥୁଆ ହେଇଛି, ଲର୍ଡ ସ୍ପ୍ଲେଣ୍ଡର। ଏବେ ଜଙ୍ଗ ତାତିବାର ସମୟ ଆସିଗଲା। ଉପରକୁ ଚଢ଼ୁଛୁ, ଦେଖନ୍ତୁ ଏଇଠି ଝରଣା, ଝରଣାର ଏଇଠି ଦେଖାଯାଉଛି ଝରଣାଟା। ଏମିତି କିଛି ସିଢ଼ି ଅଛି। ଭିଡ଼ିଓରେ ଆଉ କିଛି ଗୁଡ଼ିଏ ଜିନିଷ ଦେଖିବା ପାଇଁ। ବହୁତ ଗୁଡ଼ାଏ ସିଢ଼ି ଅଛି, ଚଢ଼ିଲା ବେଳକୁ ଦେହ କଣ ହେଇଯାଉଛି। ଲମ୍ବା ଲମ୍ବା ଲଟା ଥିବା ଡାଳ ସବୁ ଆସି ମାଟିରେ ଲାଗିଛି। କିଛି ଏତେ ସିଢ଼ି ଆମେ ଆସି ସାରିଲୁଣି, ଧୀରେ ଧୀରେ ଆଗକୁ ବଢ଼ୁଛୁ। ଜାଗା ବିଷୟରେ ଗୋଟେ କଥା କହୁଛି, ଚାଙ୍ଗା ଜାଗା, ଓ ଶାନ୍ତ ପରିବେଶ। ଝରଣା ସାଉଣ୍ଡ ଛଡ଼ା ଆଉ କିଛି ସାଉଣ୍ଡ ନାହିଁ ଏଠି। ଉପରକୁ ଚାଲି ଚାଲି ଆସୁ, ଅକ୍ସିଜେନ ଲେଭେଲ ଧୀରେ ଧୀରେ କମି ଚାଲିଛି ବୋଲି ଆମ ନିଶ୍ୱାସ ଫୁଲି ଚାଲିଛି। ଇଏ ହେଉଛି ସପ୍ତଶଯ୍ୟା ମନ୍ଦିର ଦେଖାଗଲାଣି। ସପ୍ତଶଯ୍ୟା ମନ୍ଦିର ଦେଖାଗଲାଣି, ଦେଖନ୍ତୁ ସପ୍ତଶଯ୍ୟା ମନ୍ଦିର। ସପ୍ତଶଯ୍ୟାରେ ଏଣ୍ଟର କରୁ କରୁ ବାମ ପଟରେ ଅଛି ସପ୍ତଶଯ୍ୟା ଶୌଚାଳୟ। ଗଭର୍ଣ୍ଣମେଣ୍ଟ ଭଲ ବ୍ୟବସ୍ଥା କରିଛି। ଢେଙ୍କାନାଳ ଗଭର୍ଣ୍ଣମେଣ୍ଟ ଭଲ ବ୍ୟବସ୍ଥା କରିଛନ୍ତି। ସପ୍ତଶଯ୍ୟା ପହଞ୍ଚୁ ପହଞ୍ଚୁ ବାମ ପଟରେ ଗଭର୍ଣ୍ଣମେଣ୍ଟ ଶୌଚାଳୟ ସେ ବନ୍ଦ ଅଛି। ଶୌଚାଳୟ ଅଛି ଯେ କିନ୍ତୁ ବନ୍ଦ ଅଛି। ଏମିତି କିଛି ଅଛି ଶୌଚାଳୟ ପହଞ୍ଚ ଶୌଚାଳୟ ଟପିକ୍ ଆଗକୁ ଆସିଲେ ସପ୍ତଶଯ୍ୟାରେ ଏମିତି କିଛି ପାରିପାର୍ଶ୍ୱିକ ଅବସ୍ଥା ଅଛି। ଦେଖନ୍ତୁ, ଭିୟୁ ଏନ୍ଜୟ କରନ୍ତୁ। ମନ୍ଦିର ଅଛି ସାମ୍ନାରେ, ମନ୍ଦିର ଅଛି। ମନ୍ଦିରର କାର୍ଯ୍ୟାଳୟ ଏଇ ବାଁ ପଟରେ ଅଛି। ଝରଣା ପାଣି ବହୁଛି। ମନ୍ଦିରଟା ଆଉ 50 ମିଟର ଉପରେ ଅଛି। ରାଇଟ୍ ସାଇଡ଼୍ରେ ଉପରେ ଗୋଟେ ମନ୍ଦିର ଭଳିଆ ଅଛି କିଛି। ଏମିତି କିଛି ପାରିପାର୍ଶ୍ୱିକ ଚିତ୍ର। ସପ୍ତଶଯ୍ୟା ଭାଇନା, ଆମେ ଆଜି ପ୍ରଥମ ଭକ୍ତ। ଆପଣଙ୍କର ଆଶୀର୍ବାଦ ଭଲ ବୋଲି ଆଜ୍ଞା। ଆମର ଆଜି କି ଭାଗ୍ୟ, ଆମେ ଆଜି ପ୍ରଥମ ଭକ୍ତ ମନ୍ଦିର। ସପ୍ତଶଯ୍ୟା ମନ୍ଦିରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ଆମେ ପାଇଲୁ। ସପ୍ତଶଯ୍ୟାରେ ଦେଖିଲୁ ହାତୀ ମାଙ୍କଡ଼। ଦେଖନ୍ତୁ ହନୁ ଭାଇ ଦେଖି ଡରିକି ଛାନିଆ। ସପ୍ତଶଯ୍ୟାର ଟିକେ କ'ଣ ଅଛି ଷ୍ଟୋରି ଟିକେ ଆମକୁ କହିବେ ଆଉ। ସପ୍ତ ଋଷିଙ୍କର ସିଦ୍ଧ ପୀଠ, ସେଥିପାଇଁ ଜାଗା ନା ସପ୍ତଶଯ୍ୟା ଦିଆଯାଇଛି। ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା? କେତେ? 1956 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଦେବୀ ସିଂହଦେଓ ରାଜା ଥିଲେ। କେପି ସିଂହଦେଓ ଏଠି ପ୍ରତିଷ୍ଠା କରିଥିଲେ ମନ୍ଦିର। ଆଉ ଗୋଟେ କ'ଣ କୁହନ୍ତି, 7ଟା ପାହାଡ଼ ନା କ'ଣ ଅଛି ଏଠି? 7ଟି ପାହାଡ଼, 7ଟି ଗୁମ୍ଫା, 7ଟି ଝରଣା, ସବୁ 7 ଉପରେ କାମ ଆଉ।
ସପ୍ତଶଯ୍ୟାରେ ଗୋଟେ କ'ଣ କି ଜନ୍ତୁ ଏଇଟା? ମାଙ୍କଡ଼ ମାନଙ୍କ ଯୁଦ୍ଧ ହଉଛି। ନଡ଼ିଆ ଖାଇବେ ବୋଲି କ'ଣ ହଉଛନ୍ତି, ଚଢ଼ାଚଢ଼ି ହଉଛନ୍ତି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ନଡ଼ିଆକୁ ଧରି ଏକୁଟିଆ ଖାଉଛି, କାହାକୁ ଦଉନାହିଁ। ମଙ୍କି ଭାଇ ହ୍ୟାଲୋ। ସପ୍ତଶଯ୍ୟାର ବାତାବରଣ ଭାରି ବଢ଼ିଆ ଲାଗୁଛି। ଉପରକୁ ଏଇପଟରେ ଆହୁରି ବାଟ ଅଛି। ଉପରକୁ ଲୋକାଲ ଲୋକଙ୍କ ପଚାରି ବୁଝିଲୁ, ସେ କହୁଛନ୍ତି ସୀତା ଏନ୍ତୁଡ଼ିଶାଳ ଆଉ ମନ୍ଦିର ପୂର୍ବତନ ମନ୍ଦିର ଉପରେ ମନ୍ଦିର ବି ଅଛି। ଉପରେ ମନ୍ଦିର ଅଛି, ବି ମନ୍ଦିର ଅଛି, କିନ୍ତୁ ବହୁତ ବାଟ ଚାଲିବାକୁ ପଡ଼ିବ। ହ୍ୟାଲୋ ମଙ୍କିଜ୍। ଆମେ ଏବେ ଫତେଗଡ଼ ରାମ ମନ୍ଦିରକୁ ବାହାରିବୁ। ସପ୍ତଶଯ୍ୟା ରାମ ମନ୍ଦିର ଆମର କମ୍ପ୍ଲିଟ୍ ହେଇଗଲା ଆଜିର ଜର୍ଣ୍ଣି। ସପ୍ତଶଯ୍ୟା କମ୍ପ୍ଲିଟ୍ ହେଇଗଲା, ଆମେ ଫତେଗଡ଼ ପାଇଁ ବାହାରିଲୁ। ସପ୍ତଶଯ୍ୟା ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ ସେଠି ଦେଇ ଓହ୍ଲେଇ ଧୀରେ ଧୀରେ ଗାଡ଼ି ପାଖରେ ପହଞ୍ଚି କ'ଣ ଦିଟା ଖାଇ ତାପରେ ବାହାରିବା ଆଉ। ରଖୁଛୁ, ବାଟରେ ଆପଣଙ୍କୁ ଦର୍ଶନ କରାଯିବ। ଛୋଟ କୁଣ୍ଡ ଭଳିଆ କିଛି ଗୋଟେ ହେଇଛି। ପୂର୍ବ କାଳରେ କ'ଣ ଗାଧୁଆ ପାଧୁଆ ପାଇଁ କରିଥିବେ ବୋଧେ ଆଉ। ଏସ୍କର୍ଟ କରୁଛନ୍ତି ହନୁମାନ, ମିଷ୍ଟର ହନୁମାନ। ହଁ, ଏସ୍କର୍ଟ କରି ଯାଉଛନ୍ତି ଆଗରେ। ଆମେ ଏବେ ବାହାରିବୁ ଫତେଗଡ଼ ରାମ ମନ୍ଦିର ପାଇଁ। ସପ୍ତଶଯ୍ୟା ବୁଲା କମ୍ପ୍ଲିଟ୍ ହେଇଗଲା। ରାମ ମନ୍ଦିର ଉପପାଖେ କ'ଣ ରାମ ମନ୍ଦିର ମନେ ପଡ଼ୁନାହିଁ, ଯଦି କାହିଁ ଏତେ କଷ୍ଟ ଦେଉଛୁ। ପ୍ଲେନ୍ କଥା କହୁନୁ ଆଜ୍ଞା। ଆମେ ଏବେ ବାହାରିବୁ ରାମ ମନ୍ଦିର ଫତେଗଡ଼। ରାସ୍ତାରେ ଦେଖା ଫତେଗଡ଼ ରାମ ମନ୍ଦିର। ବାଟରେ ଆସୁଥିବା ବେଳେ କି ପ୍ରକାର ବର୍ଷା ହେଉଛି ଦେଖନ୍ତୁ। टी ब्रिज ବାହାରିକି ଆସି ଫତେଗଡ଼ ରାମ ମନ୍ଦିରରେ ପହଞ୍ଚିଲୁ। ବ୍ୟାକଗ୍ରାଉଣ୍ଡରୁ କିଛି ଅଦ୍ଭୁତ ଦୃଶ୍ୟ ଦେଖନ୍ତୁ। ଏଇଟା ଏମିତି କିଛି ରହିଛି ମନ୍ଦିର ଏଣ୍ଟ୍ରାନ୍ସ। ମନ୍ଦିର ସାଇଡ଼ରେ ଏଇଟା ହେଉଛି ଜୋତା ଷ୍ଟାଣ୍ଡ, ଯେଉଁଠି ଆପଣମାନେ ଜୋତା ରଖିକି ମନ୍ଦିର ଉପରକୁ ଯିବେ। ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ, ପାହାଡ଼ ତଳର ଦୃଶ୍ୟ ଅତି ମନଲୋଭା। ମନ୍ଦିରର ଉପର ଦୃଶ୍ୟ ସାଇଡ଼ରେ ଏପଟେ ଅନ୍ନପ୍ରସାଦ ମିଳୁଛି। ଅନ୍ନପ୍ରସାଦ ଏପଟେ ଦିଆଯାଉଛି। ମନ୍ଦିର କିଛି ଏମିତି ଦୃଶ୍ୟ। ଏପଟେ ହନୁମାନ ମନ୍ଦିର, ବୀର ହନୁମାନଙ୍କର ମନ୍ଦିର। ଏପଟେ ପ୍ରଭୁ ରାମଙ୍କ ମନ୍ଦିର।
ପାହାଚର ଉପରୁ ବର୍ଷା ସମୟରେ କିଛି ଦୃଶ୍ୟ